ଆଜିକାଲି ଯିଏ କ୍ରାଇମ୍ କରୁଛି ସେମାନଙ୍କୁ ପ୍ରମୋସନ, କିନ୍ତୁ ଆମେ ଯୋଉ ମୁଁ କଷ୍ଟ ଯନ୍ତ୍ରଣା 4 ବର୍ଷ ହେଲାଣି ଯୋଉ ସଂଘର୍ଷ କରୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ନିଆଁ ମିଳୁନାହିଁ। ଆଜି ଧାରଣା ଦେବାର କାରଣ କି 3 ବର୍ଷ ପୁରୀ 4 ବର୍ଷ ଚାଲିଲାଣି, ମୋ ପିଲାକୁ ଖୋଜିବା ପାଇଁ ଚେଷ୍ଟା କଲେନି। ସରକାରଙ୍କ ନ୍ୟାୟିକ ବ୍ୟବସ୍ଥା ସମସ୍ତଙ୍କ ଦ୍ୱାରା ହେଲା ପରେ ବି ଆଜି ପର୍ଯ୍ୟନ୍ତ ମୋ ପିଲାକୁ ଖୋଜିବା ପାଇଁ ଚେଷ୍ଟା କଲେନି। 4 ବର୍ଷ ହେଲାଣି କ'ଣ ବୁଝିଛନ୍ତି ଏବେ କ'ଣ ବୁଝୁଛନ୍ତି ଆଜ୍ଞା? ଯେତେବେଳେ ପୂର୍ବଥର ବସିଥିଲି ସେତେବେଳେ ମୋତେ କଲେକ୍ଟର ସାର୍ କହିଲେ କି ଏଇଟା 5 ଜଣିଆ ଟିମ୍ ଗଠନ ହେଉଛି, ପିଲାକୁ ଖୋଜା ହବ। କିନ୍ତୁ 5 ଜଣିଆ ଟିମ୍ 4 ବର୍ଷ ହେଇଗଲାଣି, ମୁଁ ତାଙ୍କର ଦେଖା ଦର୍ଶନ ମିଳିଲାନି। 5 ଜଣିଆ ଟିମ୍ କ'ଣ ପିଲାକୁ ଖୋଜିବା ପାଇଁ ଚେଷ୍ଟା କଲେ ସେଟା ବି ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରୁନି। ଶିଶୁ କମିଶନର ଯେତେବେଳେ ଗଣମାଧ୍ୟମରେ ପ୍ରସାରିତ ହେଇଥିଲା, ସେ ମୋ ଘରକୁ ଯାଇକି ପ୍ରତିଶ୍ରୁତି ଦେଇକି ଆସିଥିଲେ ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ସୁପାରିଶ କରିବେ ବୋଲି, ତାଙ୍କୁ ମଧ୍ୟ ତାଙ୍କ ବାସ ତାଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ବସିଛି ବାରମ୍ବାର, ସେଠୁ ବି ଫଳ ଶୁଣୁ ଆଜ୍ଞା। ପୋଲିସ ଡିପାର୍ଟମେଣ୍ଟ ପାଇଁ ଆଜି ମୋ ପିଲା ମୋତେ ମିଳିପାରିଲେନି। ଯୋଉ ନିରଞ୍ଜନ ଶବର ଆଇସି ଥିଲେ ସେତେବେଳେ, ଯେତେବେଳେ ମୁଁ 9 ଅଗଷ୍ଟ 2020ରେ ଯେତେବେଳେ ଏଫଆଇଆର ଦେଇଥିଲି, ସେତେବେଳେ ମୋତେ ବହୁତ ଅସଭ୍ୟ ଭାଷାରେ ଗାଳିଗୁଲଜ କରିକି ମୋତେ ଥାନାରୁ ମଧ୍ୟ ଦୌଡ଼ି ଦେଇଥିଲେ। ତାପରେ ବି ଯୋଉ 4 ମାସ ପର୍ଯ୍ୟନ୍ତ ମୁଁ ବାରମ୍ବାର ଥାନାକୁ ଯାଇଛି, ସେଠି ବି ହାରାସମେଣ୍ଟ କରିଛନ୍ତି, ମୋତେ ତଦନ୍ତ କଲେନି। ଓଲ୍ଟି ତାଙ୍କର ପ୍ରମୋସନ ହେଲା। ଆଜିକାଲି ଯିଏ କ୍ରାଇମ୍ କରୁଛି ସେମାନଙ୍କୁ ପ୍ରମୋସନ, କିନ୍ତୁ ଆମେ ଯୋଉ ମୁଁ କଷ୍ଟ ଯନ୍ତ୍ରଣା 4 ବର୍ଷ ହେଲାଣି ଯୋଉ ସଂଘର୍ଷ କରୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ନିଆଁ ମିଳିପାରୁନି।